ଭାଇ ଏଠି ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି କ'ଣ ହେଇଛି କି ଭାଇ ତ ଧୂଳି ଉଡ଼ୁଛି ଏମିତିରେ ରୋଡ଼ ବି ଖରାପ ଅଛି ଏମିତିରେ ଆଉ ସରକାର ବି କିଛି ନିଷ୍ପତ୍ତି ନେଉନାହାନ୍ତି ମଝିରେ ବି ଥରେ ରାଲି କରିଥିଲେ ନା ତ ସେଥିପାଇଁ ଆମ ନୂଆ ତାଲୁକ ରାସ୍ତାକୁ ଓହ୍ଲେଇଛନ୍ତି ତାପରେ ବି ବଡ଼ ଗାଡ଼ି ବି ଯାଉଛି ଏମିତିରେ ରାସ୍ତା ବି ରୋଡ଼ ବି ବହୁତ ଖରାପ ଅଛି ନା ତ ଆମ ନୂଆ ତାଲୁକ ରାସ୍ତାକୁ ଓହ୍ଲେଇଛନ୍ତି ଆଉ ଦେଖାଯାଉ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ଏ ଦୋକାନ ବାଡ଼ି ବି ସବୁ ବନ୍ଦ ଅଛି ମେଡ଼ିସିନ ଷ୍ଟୋରକୁ ଛାଡ଼ିକି